ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସାରା ଜୀବନ ସୁସ୍ଥ ରହିବାର ଦିନଚର୍ଯ୍ୟା ଗୁଡ଼ିକୁ ଜାଣିବା। ସେଥିପାଇଁ 20ଟି ହେଲ୍ଥ ଟିପ୍ସ। ତେବେ ଚାଲନ୍ତୁ ଆରମ୍ଭ କରିବା। ଟିପ୍ସ ନମ୍ବର 1, ଦିନକୁ ଏକେବାରେ ଅଧିକ ସ୍କ୍ରିନ୍ ଦେଖନ୍ତୁ ନାହିଁ। ଦୀର୍ଘ ସମୟ ମୋବାଇଲ ଦେଖିଲେ ଆଖି ଉପରେ ଚାପ ପଡ଼େ ଏବଂ ଆଖି ଖରାପ ହୋଇପାରେ। ଟିପ୍ସ ନମ୍ବର 2, ଖାଇବା ପୂର୍ବରୁ ହାଲୁକା ହାଟନ୍ତୁ। ଏହା ଭୋକ ବଢ଼ାଇ ପାଚନକୁ ସହଜ କରେ। ଟିପ୍ସ ନମ୍ବର 3, ସକାଳେ ଉଠିବା ସହିତ ଏକ ଗ୍ଲାସ ପାଣି ପିଅନ୍ତୁ। ଏହା ଶରୀରକୁ ହାଇଡ୍ରେଟ୍ କରି ମେଟାବଲିଜମ୍ ଆରମ୍ଭ କରାଏ। ଟିପ୍ସ ନମ୍ବର 4, ଘରର ଦ୍ୱାର ଆଗରେ କୁଡ଼ା କଚରା ରଖନ୍ତୁ ନାହିଁ। କିଛି ବିଶ୍ୱାସ ଅନୁସାରେ ଏହା ଘରକୁ ନକାରାତ୍ମକ ପ୍ରଭାବ ଆଣେ ଏବଂ ହାଇଜିନ୍ ପାଇଁ ମଧ୍ୟ ଭଲ ନୁହେଁ। ଟିପ୍ସ ନମ୍ବର 5, ଦିନକୁ ଏକ ଛୋଟ ଫଳ ଖାଆନ୍ତୁ। ଏହା ଦ୍ୱାରା ନ୍ୟାଚୁରାଲ ଭିଟାମିନ୍ସ ମିଳି ଇମ୍ୟୁନିଟି ବଢ଼େ। ଟିପ୍ସ ନମ୍ବର 6, ଅଧିକ ତେଲିଆ ଖାଦ୍ୟ କମାନ୍ତୁ। ଏହା ହାର୍ଟ ଓ ଲିଭର ପାଇଁ ଭଲ ନୁହେଁ। ଟିପ୍ସ ନମ୍ବର 7, ଦିନକୁ 10ରୁ 15 ମିନିଟ୍ ଶାନ୍ତ ରୁହନ୍ତୁ। ଏହା ମେଣ୍ଟାଲ ଷ୍ଟ୍ରେସ୍ କମାଏ ଓ କନସେନ୍ଟ୍ରେସନ୍ ବଢ଼ାଏ। ଟିପ୍ସ ନମ୍ବର 8, ସନ୍ଧ୍ୟା ସମୟରେ ଘରର ଦ୍ୱାର ବନ୍ଦ ରଖନ୍ତୁ ନାହିଁ। କିଛି ପାରମ୍ପରିକ ଧାରଣା ଅନୁସାରେ ଏହା ସକାରାତ୍ମକ ଶକ୍ତି ପ୍ରବେଶ କରିବାରେ ବାଧା ସୃଷ୍ଟି କରେ। ଟିପ୍ସ ନମ୍ବର 9, ଖାଇବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। 15ରୁ 20 ମିନିଟ୍ ପରେ ପାଣି ପିଇଲେ ପାଚନ ଭଲ ହୁଏ। ଟିପ୍ସ ନମ୍ବର 10, ଦିନକୁ ଅଳ୍ପ ଲୁଣରେ ଖାଦ୍ୟ ଖାଆନ୍ତୁ। ଏହା ବିପି କଣ୍ଟ୍ରୋଲ ପାଇଁ ଉପକାରୀ। ଟିପ୍ସ ନମ୍ବର 11, ଦିନକୁ କିଛି ସମୟ ଫ୍ରେଶ୍ ଏୟାର ନିଅନ୍ତୁ। ଶୁଦ୍ଧ ପବନ ଶ୍ୱାସ ପ୍ରଣାଳୀକୁ ସୁସ୍ଥ ରଖେ। ଟିପ୍ସ ନମ୍ବର 12, ଘରର ଦୀପ ବା ଆଲୋକ ସନ୍ଧ୍ୟାରେ ଜଳାନ୍ତୁ। ପାରମ୍ପରିକ ଧାରଣା ଅନୁସାରେ ଏହା ଘରକୁ ଶାନ୍ତି ଓ ସକାରାତ୍ମକ ଆଣେ। ଟିପ୍ସ ନମ୍ବର 13, ଦିନକୁ ଏକେବାରେ ଅଧିକ ଚା ପିଅନ୍ତୁ ନାହିଁ। ଅଧିକ ଟି ଘୁମକୁ ବାଧା ଦେଇଥାଏ। ଟିପ୍ସ ନମ୍ବର 14, ରାତିରେ ଭାରୀ ଖାଦ୍ୟ ଏଡ଼ାନ୍ତୁ। ଏହା ପାଚନକୁ ଖରାପ କରେ ଓ ଭଲ ନିଦ ହେବାକୁ ଅସୁବିଧା କରେ। ଟିପ୍ସ ନମ୍ବର 15, ଦିନକୁ କମ୍ ସେ କମ୍ 5 ମିନିଟ୍ ହସନ୍ତୁ। ଏହା ମୁଡ୍ ଇମ୍ପ୍ରୁଭ୍ କରେ ଓ ଷ୍ଟ୍ରେସ୍ ହରମୋନ୍ କମାଏ। ଟିପ୍ସ ନମ୍ବର 16, ପ୍ରତିଦିନ ନିୟମିତ ସମୟରେ ଉଠନ୍ତୁ। ଏହା ବଡି କ୍ଲକକୁ ସଠିକ୍ ରଖେ। ଟିପ୍ସ ନମ୍ବର 17, ଅଧିକ ଶବ୍ଦ ଓ ରବରୁ ଦୂରେ ରୁହନ୍ତୁ। ଏହା ମନକୁ ଶାନ୍ତ ରଖେ ଓ ଟେନସନ୍ କମାଏ। ଟିପ୍ସ ନମ୍ବର 18, ପ୍ରତିଦିନ ଗୋଟିଏ ଭଲ ଅଭ୍ୟାସ ଆରମ୍ଭ କରନ୍ତୁ। ଏହା ଜୀବନକୁ ଧୀରେ ଧୀରେ ଭଲ ପଥରେ ନେଇଯାଏ। ଟିପ୍ସ ନମ୍ବର 19, ରାତିରେ ଶୋଇବା ପୂର୍ବରୁ ମନକୁ ଶାନ୍ତ କରନ୍ତୁ। ଏହା ଭଲ ନିଦ ହେବା ପାଇଁ ସହାୟକ। ଟିପ୍ସ ନମ୍ବର 20, ନିଜକୁ ସକାରାତ୍ମକ ଭାବନା ରଖନ୍ତୁ। ପଜିଟିଭ୍ ଥିଙ୍କିଂ ଜୀବନରେ ସଫଳତା ଓ ଖୁସି ଆଣେ। ଆଶା କରୁଛି ଆଜିର ଏଇ ହେଲ୍ଥ ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ। ଏମିତି ଟିପ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।